ପାପାନି, ମୁଁ ଆଜି ତମକୁ ଆମ ସମ୍ବିଧାନ ଓ ଶାସନ ବ୍ୟବସ୍ଥା ବିଷୟରେ କିଛି ପ୍ରଶ୍ନ ପଚାରିବି, ତୁମେ ମତେ ଉତ୍ତର ଦେବ। यस सर। ଫାଷ୍ଟ, ଆମ ଦେଶରେ କେଉଁ ପ୍ରକାର ଶାସନ ବ୍ୟବସ୍ଥା ଚାଲିଛି? गणतंत्र। ଦେଶର ସର୍ବୋଚ୍ଚ ଶାସନକର୍ତ୍ତାଙ୍କୁ କଣ କୁହାଯାଏ? राष्ट्रपति। ଲୋକସଭା ଓ ରାଜ୍ୟସଭାକୁ କଣ କୁହାଯାଏ? सांसद। ଲୋକସଭା ଓ ରାଜ୍ୟସଭାର ନିର୍ବାଚିତ ପ୍ରତିନିଧିଙ୍କୁ କଣ କୁହାଯାଏ? सांसद। ଓଡ଼ିଶାର ବିଧାନସଭା କେଉଁଠାରେ ରହିଛି? भुवनेश्वर। ବିଧାନସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? प्रत्यक्ष। କିଏ ବିଧାନସଭାର କାର୍ଯ୍ୟ ପରିଚାଳନା କରନ୍ତି? ବାଚସ୍ପତି। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ବିଧାନସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? 5 ବର୍ଷ। ଭୋଟ ଦେବା ଅଧିକାର ପାଇଥିବା ବ୍ୟକ୍ତିଙ୍କୁ କଣ କୁହାଯାଏ? ସାଧାରଣକ। ଭାରତୀୟ ନାଗରିକଙ୍କୁ କେତେ ବର୍ଷ ବୟସ ହେଲେ ଭୋଟ ଦେବା ଅଧିକାର ମିଳେ? 18 ବର୍ଷ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତାଙ୍କୁ କଣ କୁହାଯାଏ? ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ କିଏ ଶପଥ ପାଠ କରାନ୍ତି? ରାଜ୍ୟପାଳ। ପ୍ରତ୍ୟେକ ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟ କାହାକୁ କହନ୍ତି? ହାଇକୋର୍ଟ। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ କଣ କହନ୍ତି? ସୁପ୍ରିମକୋର୍ଟ। ହାଇକୋର୍ଟର ବିଚାରପତି କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? 62। ସୁପ୍ରିମକୋର୍ଟର ବିଚାରପତି କେତେ ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ? 65। ଭେରି ଗୁଡ୍।